ଦୁଇଜଣ ପଚାରିଥିଲେ, ଜଣେ ବାହାରି ଆଉ ବାହାରି ପାରୁନଥିଲି। ଇଏ କାମ ହେଉନଥିଲା ଆମର ଯେଉଁ ବ୍ରିଜ୍ କାମ, ଗୋଟେ ଗୋଟେ ରଡ଼ ପୁଣି ଘୋଡ଼ାଇ କରିଥିଲେ, ସେ ଘୋଡ଼େଇଟା ମାରିବସି ଜଣଙ୍କୁ, ଦୁଇ ଜଣଙ୍କର ମାରିବସିଲା ରଡ଼ ଚାଟା ଗୋଟେ କରି ଜଣଙ୍କ ଗୋଟେ ସେଠି ବାହାରିଥିଲା, ଆଉ ଗୋଟେ ପୁରା ରଖିଲା ଆଉ ପଚାରି ଦେଇଯାଇଛି ନା କ'ଣ ଆଉ ବିଶ୍ୱାସ ସେ ବାହାରିଲେ ଦିଅ ଜଣା ପଡ଼ିବ।